ବଲିଉଡ ପାଇଁ ବର୍ତ୍ତମାନ ସମୟରେ ସହଜ ଉପାୟ କ'ଣ ଜାଣିଛନ୍ତି ନା, ସିନେମା ଯଦି ଫ୍ଲପ୍ ହେଉଛି, ସିନେମା ଯଦି ଚାଲୁନି, ରିମେକ୍ କର, ନଚେତ ଯେଉଁ ସିନେମାଟି ହିଟ୍ ହେଇଛି ତାର ହିଁ ସିକ୍ୱେଲ୍ ବାହାର କର ଆଉ ପ୍ରିକ୍ୱେଲ୍ ବାହାର କର। ଏମିତି କିଛି ଫଣ୍ଡାକୁ ନେଇ ଏବେ ପୁଣି ଥରେ ସେଜାଦା ମାନେ କାର୍ତ୍ତିକ ଆର୍ୟନ ତାଙ୍କ ନୂଆ ଫିଲ୍ମ ଭୁଲଭୁଲିଆ 3 ର ଆନାଉନ୍ସମେଣ୍ଟ କରିଛନ୍ତି, ଯେଉଁଥିରେ ଆପଣମାନେ ସେଇ ଛୁଙ୍କ ପାଇବେ, ସେଇ କମେଡ଼ି ଛୁଙ୍କ ସହିତ ହରର ଥିମ୍ ପାଇବେ। ଭୁଲଭୁଲିଆ 2 ହିଟ୍ ହେଲା, 150 କୋଟିରୁ ଅଧିକ ବିଜନେସ୍ କଲା, ତାପରେ ବାବୁଙ୍କର ସମୟ ଖରାପ, ସେଜାଦା ଫ୍ଲପ୍ ହେଲା, ଫ୍ରେଡି ମଧ୍ୟ ଓଟିଟି ରିଲିଜ୍ ହେଲା, ଫ୍ଲପ୍ ହେଲା, ସେଥିପାଇଁ ସିଧାସଳଖ ଆଣିକି ଭୁଲଭୁଲିଆ 2 ରୁ ଭୁଲଭୁଲିଆ 3 ର ଆନାଉନ୍ସମେଣ୍ଟ ହେଇଛି ଆଉ ଭୁଲଭୁଲିଆ 3 ଆସିବ, ସେହିପରି କମେଡ଼ି ଆଉ ଛୁଙ୍କ ପାଇବେ। ମୋତେ ତ ଅକ୍ଷୟ କୁମାରଙ୍କର ଭୁଲଭୁଲିଆ ପସନ୍ଦ, ଆପଣଙ୍କୁ କ'ଣ ପସନ୍ଦ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।